75 ବର୍ଷ ପୂର୍ତ୍ତି ଅବସରରେ ଯୁବ ସଂଗଠକ ତଥା ପୂର୍ବତନ ସୈନିକ ଅଭୟ ବାରିକ ହର୍ ଘର୍ ତ୍ରିରଙ୍ଗା ପାଇଁ ସଚେତନତା ଶୋଭାଯାତ୍ରା ରଥଗଡ଼ା ଛକଠାରୁ ବାହାରି ଆଠଗଡ଼ ସହର ପରିକ୍ରମା କରିସାରିବା ପରେ ଚାନ୍ଦବାଲି ଛକଠାରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଗଛର ଚାରା ଓ ତ୍ରିରଙ୍ଗା ପତାକା ବଣ୍ଟନ କରିଥିଲେ। ତ୍ରିରଙ୍ଗା ହେଉଛି ଆମର ଗର୍ବ ଏବଂ ମୁଁ ଗର୍ବରେ କହିବାକୁ ଚାହେଁ ମୁଁ ଜଣେ ଭାରତୀୟ। ତେଣୁ 75ତମ ସ୍ୱାଧୀନତା ପୂର୍ତ୍ତି ଅବସରରେ ଆଜାଦ କି ଅମୃତ ମହୋତ୍ସବ ଏବଂ ଘର ଘର କି ତ୍ରିରଙ୍ଗା ମାଧ୍ୟମରେ ଆଠଗଡ଼ ତିକିରିଆ ନିର୍ବାଚନ ମଣ୍ଡଳୀରେ ଗୋଟେ ନିଆରା ଡଙ୍ଗାରେ ମୁଁ ପାଳନ କରୁଛି ଏବଂ ସମସ୍ତଙ୍କୁ ସଚେତନ କରିବାକୁ ଚାହେଁ ଯେଉଁକି ସଂଗ୍ରାମୀ ପୁରୁଷମାନେ ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ ବା ଯେକୌଣସି ମହାପୁରୁଷମାନେ ନିଜ ଜୀବନକୁ ବଳିଦାନ ଲଗାଇ ବାଜି ଲଗାଇ ଆମ ଦେଶକୁ ସ୍ୱାଧୀନ କରିଥିଲେ ଏବଂ ସେହି ସ୍ୱାଧୀନ ସଂଗ୍ରାମ ପୁରୁଷମାନଙ୍କର ଯେଉଁ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯୁବପିଢ଼ିମାନଙ୍କୁ ମୁଁ ସଚେତନ କରିବାକୁ ଚାହେଁ, ଏ ବାର୍ତ୍ତା ଦେବାକୁ ଚାହେଁ ଯେ ଯୁବପିଢ଼ିମାନେ ତାଙ୍କର ସେ ବଳିଦାନକୁ ଅନୁସରଣ କରନ୍ତୁ ଏବଂ ଆଗାମୀ ଦିନରେ ଏ ଯୁବପିଢ଼ିମାନଙ୍କୁ ସଂଗ୍ରାମୀ ପୁରୁଷମାନଙ୍କୁ ଅନୁସରଣ କଲେ ନିଶ୍ଚିତ ଆମ ଭାରତ ବିଶ୍ୱରେ ଏକ ନମ୍ବର ହେବ। ଆଉ ଗୋଟିଏ କଥା କହିବା, ବୃକ୍ଷ ପାଇଁ ଏକ ଅଲଗା ପ୍ରୟାସ କରାଯାଇଛି, କ'ଣ ରହିଛି? ଦେଖନ୍ତୁ, ବୃକ୍ଷ ହିଁ ଜୀବନ, ଯେଉଁଟାକି ଆପଣମାନେ ଦେଖିଦେବେ ବିଗତ ଦିନରେ ଯେଉଁଭଳି କରୋନା ମହାମାରୀ ଆସିଥିଲା ଅକ୍ସିଜେନର ଘୋର ଅଭାବ ହୋଇଥିଲା। ତେଣୁ ବୃକ୍ଷ ହିଁ ଜୀବନ, ବୃକ୍ଷ ଗୋଟିଏ ବୃକ୍ଷରେ ଗୋଟିଏ ଜୀବନ ବଞ୍ଚିପାରିବ। ତେଣୁ ଯୁବପିଢ଼ିମାନଙ୍କୁ, ମା ମାଉସୀ ସମସ୍ତ ଭାଇ ଭଉଣୀମାନଙ୍କୁ, ଅଗଣିତ ଓଡ଼ିଶାର ସମସ୍ତ ଲୋକମାନଙ୍କୁ ମୁଁ ଅନୁରୋଧ କରୁଛି, ଗୋଟିଏ ବୃକ୍ଷ ଲଗାନ୍ତୁ, ଗୋଟିଏ ଜୀବନ ବଞ୍ଚାନ୍ତୁ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ମୁଁ ଜାତୀୟ ପତାକା, ବୃକ୍ଷ ଏବଂ ମାସ୍କ ଦେଇ ଲୋକମାନଙ୍କୁ ସଚେତନ ଏବଂ ମନରେ ଉଦ୍ଦୀପନା ଉତ୍ସାହ ଆସୁଛି। କାରଣ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେତେ ପରିମାଣ ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନେ ଆଜି ଏଭଳି ଭାବରେ ଏକଜୁଟ ହୋଇ ଏବଂ ଜାତୀୟ ପତାକା, ବୃକ୍ଷ, ମାସ୍କ ମାଟୁଛନ୍ତି, ଏହାଥିରୁ ମାନେ ପ୍ରମାଣ କରୁଛନ୍ତି ଯେ ଭାରତ ମାତା କି ଜୟ। ସମସ୍ତଙ୍କ ମଧ୍ୟରେ ଉଦ୍ଦୀପନା ଏବଂ ଉତ୍ସାହ ଯେଉଁଟାକି ମୁଁ ଅବସରପ୍ରାପ୍ତ ସୈନିକ ସେ ଜୋଶ ଅଛି ଏବଂ ବିଶେଷ କରି ଲୋକମାନଙ୍କୁ ଆଜି ଏତେ ବର୍ଷାରେ ମଧ୍ୟ ଦେଖିଲି ସେଇ ଜୋଶଟାକୁ ଆଜି ମୋତେ ଦ୍ୱିଗୁଣିତ କରିଦେଉଛି। ମୋର ମନେ ପଡ଼ିଯାଉଛି ଯେଉଁ ସମୟରେ ମୁଁ କାର୍ଗିଲ ସେକ୍ଟରରେ ଏଲ୍ଓସି ଲାଇନ୍ରେ ଥିଲି, ସେ ମନ ଆଜି ପଡ଼ିଯାଉଛି ଏବଂ ଲୋକମାନଙ୍କୁ ଦେଖି ମନରେ ଉଦ୍ଦୀପନା ଏବଂ ଉତ୍ସାହ ଆସୁଛି। ଏହି ଅବସରରେ ଆଠଗଡ଼ର ସମସ୍ତ ଦୋକାନକୁ ତ୍ରିରଙ୍ଗାରେ ସଜାଇବା ସମସ୍ତଙ୍କ ମନରେ ଦେଶଭକ୍ତିର ଭାବନାକୁ ଜାଗ୍ରତ କରାଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଅଭୟ ଓ ତାଙ୍କ ସାଥୀମାନେ। ସେପଟେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଟୁକୁ ସାମଲ, ସରୋଜ ଦାସ, ପ୍ରଶାନ୍ତ ସାହୁ, ତାପସ ରାଉତ, ହେମନ୍ତ ସ୍ୱାଇଁ ଆଦି ବହୁ କର୍ମୀ ଯୋଗ ଦେଇଥିଲେ। ଅମୃତ ଯୋଜନା ସରକାର ରହୁଛନ୍ତି, ଯୁବ ସଂରକ୍ଷିତ ହେବାକୁ ବିଭିନ୍ନ ପ୍ରକାର ଯୋଜନା ଇଏ ବି ଗୋଟେ ଅଭିନବ ପ୍ରୟାସର ଯୋଜନା। ବର୍ତ୍ତମାନ ବଞ୍ଚିବାକୁ ହେଲେ ସ୍ୱାଧୀନତା ଦରକାର ଏବଂ ସ୍ୱାଧୀନତାର ସହିତ ରହିବାକୁ ହେଲେ ନିହାତି ଅକ୍ସିଜେନ୍ ଦରକାର, ସେଥିପାଇଁ ସେ ଗଛ ଏବଂ ଜାତୀୟ ପତାକା ଉଭୟ ଏକାଠି ବାନ୍ଧିଛନ୍ତି।